ସତରେ କେତେ ଦୁଃଖୀ ପରିବାରଟିଏ ନା? ହଁ ଆଜ୍ଞା, ଆମେ କହୁଛୁ ନିମାପଡ଼ା ଗୋପ କୁଆଁପଡ଼ାର ତ୍ରିନାଥ ଭାଇଙ୍କ ପରିବାରର କଥା। ଦେଖୁନାହାନ୍ତି, ପୂର୍ବ ବାତ୍ୟାଠାରୁ କେମିତି ତାଙ୍କ ସହିତ ଦୁଇ ଛୋଟ ଛୋଟ ପିଲା ବି ପଲିଥିନି ଘର ତଳେ ରହୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଆପଣଙ୍କ ନାଁଟା କଣ? ରଞ୍ଜିଲତା ବାଜିବ। କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି? 10, 15, 12 ବର୍ଷ ଖଣ୍ଡେ ପରେ ହବ। ସରକାରୀ ସହାୟତା, ସରକାରୀ ସହାୟତା କିଛି ମିଳିଥିଲା? ନାଇଁ ସାର୍, କିଛି ମିଳିଥିଲା? ନାଇଁ। କେମିତି କଣ ଚଳୁଛନ୍ତି ବର୍ତ୍ତମାନ? ହଁ, ମୂଲ ମଜୁରୀ ଟିକେ ଲାଗନ୍ତି, ପିଲାମାନେ ଟିକେ ଚଳନ୍ତି। ଶୁଣିଲେ ତ, କେତେ ଦୁର୍ଦିନ ଭିତରେ ତାଙ୍କ ପରିବାର ଚାଲିଥିଲା। ଆଉ ଠିକ୍ ଏତିକି ବେଳେ ତାଙ୍କ କଥା ଜାଣିବାକୁ ପାଇଲେ ଆମ ସିଧୁ ଭାଇ, ମାନେ ଆମ ସିଦ୍ଧାର୍ଥ ଭାଇ। ସେଠି ତାଙ୍କର ଘର ତିଆରି କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ ଏବଂ ଏଥିରେ ତାଙ୍କ ନିଜସ୍ୱ ଏନ୍ଜିଓର କର୍ମକର୍ତ୍ତାଙ୍କ ସହିତ ତଥା ଗୋରୁ କଲ୍ୟାଣ, ସୌମ୍ୟ ଓ ସୁରେନ୍ଦ୍ର ଭୋଇ ଏବଂ ପୂଜା ଓ ଅନେକ କର୍ମକର୍ତ୍ତାଙ୍କ ସହିତ ଲାଗି ପଡ଼ିଲେ ସେ ପରିବାର ଲାଗି ଏକ ସୁନ୍ଦର ଘର। ସତରେ ଯେମିତି ସେ ସେତେବେଳେ ସେ ପରିବାର ପାଇଁ ପାଲଟି ଗଲେ ଭଗବାନ। ସିଦ୍ଧାର୍ଥ ସାର୍ କେମିତି ଜାଣିଲେ ଯେ ଆପଣ ଏମିତି କୁଡ଼ିଆ ସାର୍, ଏମିତି ରହୁଛନ୍ତି? ଗାଁ ଆମର ଆସିଥିଲେ ବୁଲିବା ପାଇଁକା, ଆଉ ଦେଖିଲେ ତ ଏମିତି ଭଙ୍ଗା କୁଡ଼ିଆ ରହିଛନ୍ତି। ଗୋଟେ ଇଏ କରିକିରି ଗୋଟେ ଆସିଲେ, ଘର ଦ୍ୱାର ବୁଲିକିରି ଦେଖିକିରି ଆଉ ଫଟୋ କରିକିରି ଗଲେ ନେଇକିରି। ଆଉ ତାପରେ ଆରମ୍ଭ କଲେ ଘର, ଇଟା ଦେଲେ, ବାଲି ଦେଲେ, ସିମେଣ୍ଟ ଦେଲେ, ସବୁ ତ କିଛି ଯୋଗେଇ ଜାଙ୍ଗି ଦେଲେ। ତାପରେ ସେ ବି ପଇସା କିଛି ଯୋଉ ଲୋକମାନେ ସବୁ କାମ କରୁଥିଲେ ତାଙ୍କୁ ବି ଦେଲେ। ଘର ଧୀରେ ଧୀରେ ସମ୍ପୂର୍ଣ୍ଣ ଖର୍ଚ୍ଚ? ଆଜ୍ଞା। କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି। କଣ କହିବେ ସିଦ୍ଧାର୍ଥ ସାର୍? ହଁ, ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେ। ସାର୍ ତ ଆମ ଜୀବନ, ଆଉ ତାଙ୍କୁ ନେଇ ଆମେ ଆଜି ଆଖି ମେଲା ହେଲା ଆଉ। ଘର ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି? ଆଜ୍ଞା, ବହୁତ ଖୁସି। କାହା ଦ୍ୱାରା ଉପକୃତ ହେଇଥିଲେ ଘର ପାଇଁ? ଆଜ୍ଞା, ସିଦ୍ଧାନ୍ତ ସାର୍ଙ୍କ ଇଏରେ ମୁଁ ବହୁତ ଉପକୃତ ଅଛି। ସିଦ୍ଧାର୍ଥ ସାର୍ଙ୍କୁ କଣ କହିବେ? ଆପଣ ଗୋଟେ ସୁନ୍ଦର ଘରଟେ ଦେଇଛନ୍ତି, ତାଙ୍କୁ କଣ କହିବେ ଆପଣ ହୃଦୟ ସହିତ? ମୋର ତାଙ୍କ ହୃଦୟ ତ ମୁଁ ପୁରା ମୋ ହୃଦୟ ସିଏ ଅଛନ୍ତି ପୁରା। ବହୁତ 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 ତାଙ୍କୁ ଧନ୍ୟବାଦ ମୋର। ଦେଖୁନାହାନ୍ତି, କେମିତି ଲୁହଭରା ଆଖିରେ ସେ ପରିବାରର ଖୁସି। ଏମିତି ମଣିଷ କେବେ ଆପଣମାନେ ଦେଖିନଥିବେ ବୋଧହୁଏ। ଆମ ସିଧୁ ଭାଇଙ୍କ ଉତ୍ତର ଟିକେ ଶୁଣନ୍ତୁ। କୁଆପଡ଼ା ସାଇକେଲରେ ଆସିଥିଲୁ, ଏ ମାଉସୀ ଘରଟି ଦେଖିଥିଲୁ ଆମେ। ଦିଟା ଛୁଆ, ସ୍ୱାମୀ ସ୍ତ୍ରୀ, ଗୋଟେ 3 ଫୁଟ ପଲିଥିନ୍ ତଳେ ଏମାନେ ଘୁଷୁଡ଼ି ଘୁଷୁଡ଼ି ରହୁଥିଲେ। ମାନେ କାନ୍ଥ ବି 3 ଫୁଟ ଉଞ୍ଚା ନଥିଲା। ଯେମିତି ପଶୁ ରୁହନ୍ତି, ସେଇଭଳିଆ ଅବସ୍ଥାରେ ଥିଲେ। ଯାଉ ଆମେ ଗୋଟେ ଡିସାଇଡ଼୍ କଲୁ, ନାଇଁ, ଆଙ୍କୁ ଗୋଟେ ଘରଟି କରିଦେବା। ଆଉ ଏତେ ଦିନ କଷ୍ଟରେ ଆଉ ଗାଁ ବାଲାଙ୍କର ସହଯୋଗରେ ଘରଟି ଆଜି କମ୍ପ୍ଲିଟ୍ ହେଇଛି। ଆମେ ବହୁତ, ଆଉ ସେ ଗୋଟେ ଏତେ ବର୍ଷ ପରେ, ସେ ଫନି ବାତ୍ୟା ହଉ, ମହାବାତ୍ୟା ହଉ, ଘର ଭାଙ୍ଗି ଭାଙ୍ଗି ତାଙ୍କ ପାଖରେ କିଛି ନଥିଲା। ଆଉ ଆଜି ଗୋଟେ ଭଲ ନିଶ୍ୱାସ ନେଇ ଗୋଟେ ଶାନ୍ତିରେ ରହିପାରିବେ। ଶୁଣିଲେ ତ, ଆମ ସିଦ୍ଧାର୍ଥ ଭାଇ କେତେ ଦୟାଳୁ ଲୋକ। ସେଥିପାଇଁ ତ ଲୋକମାନେ କୁହନ୍ତି, ଉଡ଼ିଗଲା ଚଢ଼େଇର ମନ କଥା ବୁଝିପାରନ୍ତି ଆମ ସିଧୁ ଭାଇ।